ସ୍ୱାମୀ କ'ଣ ସତରେ କ'ଣ ପୁରା ଟ୍ରାନ୍ସଫର୍ମର? ସେ କ'ଣ ଲୋକଙ୍କ ହୃଦୟରେ କେବେ ବସି ନାହାନ୍ତି? ଇଏ ହେଉଛି ଦିବଂଗତ ବିଧାୟକ ମଙ୍ଗୁ ଦତ୍ତଙ୍କ ପତ୍ନୀଙ୍କ କୋହ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠୁର ନ ହେବାକୁ କଲେ ଅନୁରୋଧ। ବିଜେଡି ନେତା ଓ ମନ୍ତ୍ରୀଙ୍କ ମନ୍ତବ୍ୟ ତାଙ୍କୁ କଷ୍ଟ ଦେଇଛି। ମୁଖ୍ୟମନ୍ତ୍ରୀ ଏହା ପ୍ରତି କିଛି ସମବେଦନା ଜଣାଇଥିଲେ ନାହିଁ। ଆଜି ତାଙ୍କର ରେଲି ଥିଲା, ଫେର ଜଣେ ମନ୍ତ୍ରୀ କହୁଛି ପୁରା ଟ୍ରାନ୍ସଫର୍ମର। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରେ ବିଜେଡି ନେତା ତଥା ଅଭିନେତା କୁନା ତ୍ରିପାଠୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ନିର୍ବାଚନୀ ସଭାରେ କୁନା ତ୍ରିପାଠୀ ନାଁ ନ ନେଇ ଦିବଂଗତ ମଙ୍ଗୁ ଦତ୍ତଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କରିଥିଲେ। ଶୁଣନ୍ତୁ କ'ଣ କହିଥିଲେ କୁନା। ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛି। ଦେଖନ୍ତୁ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥ ଧାମରେ ମୋ ବାପା ଲୋକଙ୍କର ସେବା କରୁ କରୁ ତାଙ୍କର ବଳିଦାନ ହେଇଗଲା। ଆଉ ତାଙ୍କ ବଳିଦାନ ଉପରେ ଇଏ କୁନା ବାବୁଙ୍କର ଯେଉଁ ମନ୍ତବ୍ୟ ମୁଁ ତ କହିବି, ତାଙ୍କର ତାଙ୍କର ତିଳେ ମାତ୍ର ବି ହୃଦୟ ନାହିଁ, ତାଙ୍କର ବାପା ମାଆ ଅଛନ୍ତି କି ବି ନାହିଁ ମୋତେ ଜଣା ନାହିଁ। କୁନାଙ୍କ ଏଭଳି ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସାଂସଦ ଅଶ୍ୱିନ ବୈଷ୍ଣବ ମଧ୍ୟ ନିନ୍ଦା କରିଛନ୍ତି। ସେ ବାସ୍ତବରେ ଜଣେ ଅଭିନେତା, ତାର କ'ଣ ଅସୁବିଧା ଅଛି? ସେ ଅଭିନେତା ଆଉ ନାଟକ କରୁଛନ୍ତି ଆଉ। ଓଡ଼ିଆ ସଂସ୍କୃତି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଏହି ସଂସ୍କୃତିରେ ଜଣେ ଯିଏକି ଲୋକଙ୍କ ସହିତ ଭାଇ ଥିଲେ, ଲୋକଙ୍କ ପ୍ରତ୍ୟେକ ପରିବାରର ମେମ୍ବର ଥିଲେ, ତାଙ୍କ ବିଷୟରେ ଏଭଳିଆ କଥା କହିବା ଆମର ସଂସ୍କୃତିର କଥା ନୁହଁ। ପୋଡ଼ା ଟ୍ରାନ୍ସଫର୍ମର କହିବା ସେଭଳିଆ କଥାଟା, ଗୋଟେ ସୁଯୋଗ କହିବା ସେଭଳିଆ କଥାଟା ଆମର ସଂସ୍କୃତି ନୁହଁ। ଯେମାନେ ଏଭଳିଆ କଥା କହୁଛନ୍ତି ତାଙ୍କୁ ଲୋକ ଶିଖାଇବା କଥାଟା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି। ଲେଖିଛନ୍ତି, ଏଭଳି ମନ୍ତବ୍ୟ ରୁଚିହୀନତା, ସମ୍ବେଦନହୀନତା ଓ ଦାୟିତ୍ୱହୀନତାର ପରିଚୟ। ସେହିଭଳି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଟ୍ୱିଟ୍ କରି ଲେଖିଛନ୍ତି, କୁନା ତ୍ରିପାଠୀଙ୍କର ହୃଦୟ ନାହିଁ, ଆବେଗ ନାହିଁ, ସେ ସମ୍ପର୍କର ଅର୍ଥ ବୁଝନ୍ତି ନାହିଁ। ପୂର୍ବରୁ ବିଧାୟକଙ୍କ ମୃତ୍ୟୁକୁ ଭଗବାନଙ୍କ ସୁଯୋଗ କହି ବିବାଦୀୟ ହୋଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଜଣଙ୍କର ମୃତ୍ୟୁକୁ ନେଇ ବିଜେଡି ନେତା ଓ ମନ୍ତ୍ରୀଙ୍କ ବୟାନ ଓ ସେମାନଙ୍କ ତୁଣ୍ଡରେ ଲଗାମ ଲାଗୁନଥିବାରୁ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।